ସେ ମୋତେ ଗୋଟାଏ ଦିନ କଥା ମନେ ପଡ଼େ, ମୁଁ ଖାଇ ନାହିଁ, ଏଠି ଷ୍ଟ୍ରଗଲ କରୁଥିଲି, ଏଠି ମାନବ ସ୍ରୋତ ରୋଗୀଙ୍କୁ ବହୁତ ମୋତେ ସାହାଯ୍ୟ କରିଛନ୍ତି, ଏହି ସାରଳା ପ୍ରଦର୍ଶନକୁ ସୃଷ୍ଟି, ମୁଁ ଦିନେ ଖାଇ ନାହିଁ, ଏହି ଅସୁସ୍ଥ ଆସି ପେଟରେ ହାତ ମାରି ଖାଇଛି, ସେତେବେଳେ ଭଗବାନ ବେରା ହୀର ମୁଁ ସେତେବେଳେ ଷ୍ଟ୍ରଗଲ କରୁଥାଏ, ଦୁଇ ଜଣ ଯାକ ଷ୍ଟ୍ରଗଲ କରୁଥାଏ, ସେତେବେଳେ ଚାଲିଥାଏ ଜଳର ଠିକଣା ଗୋଟେ ଆରମ୍ଭ, ପୁରୀରେ ଚାଲିଥାଏ ସୁଟିଂ, ମୁଁ ଯାଇପାରି ନାହିଁ, ସାଡ଼ୁ ଫେରିଲା ପରେ ଅଶୋକ ଭାଇ ପେଟରେ ଆସି ହାତ ମାରିଲେ, ବୋଲେ ଖାଇଲାଣି ନା, ବୋଲେ ହଁ ଖାଇଲି, ମୁଁ ସେଟା ସେଥିରେ ପାଣି ପିଶୁଣି ପଡ଼ିଥିଲି, ନା ନା ତମେ ଖାଇ ନାହିଁ, ଯା ଖାଇ ନାହିଁ, ରାତି 12 ବେଳେ ଜଣେ ଯାଇ ନେଇକରି ଆସିଲି, ସାଙ୍ଗ ହେଇ ଖାଇଲି, ସେଦିନ ପରେ ମୋର ବହୁତ ମନେ ପଡ଼େ। ଆଜି ମୁଁ ଯାତ୍ରା ସୁପରଷ୍ଟ ଯଦି ହେଇଥାଏ, ଯଦି ଗୋଟେ ଓଡ଼ିଶାରେ ଖଳନାୟକର ମାନ୍ୟତା ପାଇଥାଏ, କାରଣ ସବୁର ଶ୍ରେୟ ହେଉଛନ୍ତି ଏ ଭାଇ, ଏ ଭାଇଙ୍କ ପାଇଁ ମୂର୍ତ୍ତି ଓଡ଼ିଶାର ପ୍ରାୟ ସବୁ ଅଧିକାରୀ ହେଇପାରିଛି, ଏଇଟା ହେଉଛି ଆଖିରେ ଲୋ ବାହାରି ଯାଉଛି, ସେତିକି ମୁଁ ଷ୍ଟ୍ରଗଲ କରୁଛି ମୋ ଦେଶରେ, ସେ କଥା କହିବି। ଆଉ ଡାଇଲଗ୍ କହିବି।